ନମସ୍କାର, ମୋ ନାଁ ସତ୍ୟବ୍ରତ ଦେଉରୀ, ଗ୍ରାମ ଭାଲିଆଡାଳ, ବ୍ଲକ ତେଲକୋଇ, ଡିଷ୍ଟ୍ରିକ୍ଟ କେଉଁଝର। ନମସ୍କାର, ମୋ ନାଁ ପ୍ରମୋଦ କୁମାର ଦେଉରୀ, ଗ୍ରାମ ବାଲିଆଡାଳ, ବ୍ଲକ ତେଲକୋଇ, ଡିଷ୍ଟ୍ରିକ୍ଟ କେଉଁଝର। ଆମ ବିଷୟର ନାଁ ଜଳ ସଂରକ୍ଷଣ। ଆମ ଗ୍ରାମର ନାଳ ଦୁଇଟି, ଯାହାକି ଅଯଥାରେ ପାଣି ବହିଯାଉଛି, ତାହାକୁ ଗ୍ରାମବାସୀମାନେ ୟୁଜ୍ କରିପାରୁନାହାନ୍ତି। ସେଇଥିପାଇଁ ଆମେ ଏ ବିଷୟଟିକୁ ନେଇଛୁ। ଆମେ ଆମ କାର୍ଯ୍ୟକୁ ଆଗକୁ ନେବା ପାଇଁ ଗ୍ରାମରେ ବୈଠକ କରି ସେଠାରେ ଜଳ ସଂରକ୍ଷଣ କିପରି ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲୁ। ଏହାପରେ ଅକ୍ଟୋବର ମାସ ଶେଷ ଆଡ଼କୁ ଗାଁର କିଛି ଲୋକ ମିଶି ପଥର ଓ ମାଟି ଦ୍ୱାରା ଝାଡ଼ିଡ଼ି ନାଳର ବନ୍ଧ ତିଆରି କରିଥିଲୁ। ଆଗରୁ କେମିତି ଚାଷ କରୁଥିଲେ? ଆଗରେ ଆଉ ଚାଷ ଆଉ କିଟା ହେଉଥିଲା? ଚାଷ ତ ହେଉନଥିଲା ବିଲକୁଲ। ବର୍ଷା ପାଣି ହେଉଥିଲା, ଯେମିତି ଟିକେ ଟିକେ ଯାଉଥିଲା, ଆଉ ନହେଲେ ଆଗରୁ ଭଲ ଚାଷ ହେଉନଥିଲା। କିନ୍ତୁ ଏଇନା ସବୁ ମରିଯାଉଥିଲା। ଏ ବର୍ଷ ଏଇ ଲକ୍ଷ୍ମୀ ପୂଜା ପରେ ପରେ ଦେଖିଲୁ ଯେ ଧାନ ଫୁଟି ପାରିବନି। ତେଣୁକରି ଆମେ ତାକୁ ଲୋକ ସାହାଯ୍ୟ ନେଇକିରି ଟିକେ ବନ୍ଧ ବାନ୍ଧି ଦେବାରୁ ଧାନ ଟିକେ ଦିନା ପ୍ରକାରେ ଫୁଟିବାର ଧାନ ଲାଗିଛି। ଆଉ ତାପରେ ଆଉ ଦେଖିବା କ'ଣ। ଆମେ ସେଇପାଇଁ ଆମେ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛୁ ଯେ କାଳେ ଯଦି ସରକାରଙ୍କ ତରଫରୁ ଗୋଟେ ଯଦି ଚେକ୍ ଡ୍ୟାମ୍ ହେଇକିରି କେନାଲ କରିଦିଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହେତୁ ବୋଲି ଆମର ଆଶା ଅଛି। ଆଉ ନହେଲେ ଆଜ୍ଞା ଆଉ କିଛି କହିବାର ଆଉ ନାହିଁ। କିନ୍ତୁ ଆମର ଚେକ୍ ଡ୍ୟାମ୍ ଟିକେ ହେଉ, ଏଇଟା ଟିକେ କେନାଲ ହିସାବରେ ଯାଉ, ଗଲେ ଯାଇକିରି ଆମର ପଶିବାଟା 20-30 ଏକର ଖଣ୍ଡେ ଜାଗା ଆଜ୍ଞା ମାଡ଼ିବ ପାଣି। ତେଣୁକରି 30 ଏକର ଜାଗା ଅଛି? ହଁ, 30ରୁ ଅଧିକ ହବ ଆଜ୍ଞା। ବାଟ ଗାଁ ଯାକେ କ୍ଷତି ଯିବ, ନଦୀ ଯାକେ ଆଉ। ଆମ ବିଷୟର ନାଁ ଜଳ ସଂରକ୍ଷଣ। ଆମ ଗାଁକୁ ଫେରିଲା ପରେ ଏକ ସଭା କଲୁ। ସେ ସଭାରେ ଏକ ପ୍ରସ୍ତାବ ରଖାଗଲା କି ଏକ ଦରଖାସ୍ତ ବିଡ଼ିଓଙ୍କୁ ଦେବା ପାଇଁ। ତାପରେ ଦରଖାସ୍ତ ଲେଖିକି ବିଡ଼ିଓଙ୍କୁ ଦେଲୁ। ଦେଲା ପରେ ସେ କହିଲେ କିଛି ସମୟ ଦରକାର। ଆମେ ଆଗକୁ ମଧ୍ୟ ଗାଁ ପାଇଁ କାମ କରିବୁ, ତାର ଭିଡ଼ିଓ କରି ଲୋକଙ୍କୁ ଜଣାଇବୁ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ଆମେ ଏହି ଟ୍ରେନିଂ ଦ୍ୱାରା ନିଜର ଗାଁ ଓ ନିଜର କାମ ଓ କଥାକୁ ଲୋକମାନଙ୍କ ପାଖରେ ରଖିପାରୁଛୁ। ସେଥିପାଇଁ ସ୍ୱାତୀ ମ୍ୟାଡ଼ାମଙ୍କୁ ଗାଁ ତରଫରୁ ଧନ୍ୟବାଦ।